ଜୁହା ଜିଏ ମାସମ ଲାଗି କେନ୍ତା ଅଛନ୍ ଆପଣମାନେ ମୁଇଁ ରିଙ୍କି ପଣ୍ଡା ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଇ ଭିଡ଼ିଓଟା ହେଉଛି ଆମର ନଇଟାପାଲି ପେଷ୍ଟି ପଡ଼ିଆର ଯେନ୍ ହେଉଛି କି ଲୋକ ମହୋତ୍ସବ ସମ୍ବଲପୁର 2024 ଆଉ ସେଥିରେ କିଛି ଭିଡ଼ିଓ ଅଛି ସକାଳ ବେଲଟା ଆଉ ରାତି ବେଲଟା ସେଟା ଦେଖମା ଯାଉ। ଆଇ ଥର ବହୁତ ବଢ଼ିଆ କରି ବନା ହେଇଛି। ଗେଟ୍ଟା ବି ବହୁତ ବଢ଼ିଆ ଦିଶୁଛି, ସକାଳ ବି ଭଲ ଦିଶୁଛି, ରାତିରେ ବି ବହୁତ ସୁନ୍ଦର ଦିଶୁଛି, ଷ୍ଟେଜ୍ ବି ବହୁତ ବଢ଼ିଆ ବନେଇଛନ୍। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ବେଲେ ଲାଇକ୍ ସେୟାର କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଫିର୍ ଦେଖା ଆମର ନେକ୍ସଟ ଭିଡ଼ିଓ।